ଶୋଇପଡ଼ୁନୁ। ଶୋଇପଡ଼ୁନୁ। ଦେଖନ୍ତୁ କେମିତି ବୁଲୁଛି ଚାରିଦିନ ଏପଟ ସେପଟ ଗଲାଣି। ଖାଲି ଗଡ଼ୁଛି। ଏମିତି ଗଡ଼ିଲେ କ'ଣ ମଣିଷ ଶୋଇବ? ମୋ ଆଖି ବୁଜିକି ନିଦ ମୋତେ ଆସିଲା, ମୁଁ ଶୋଇଥିଲି। ଏ ଗଡ଼ି ଗଡ଼ି ଆସି ମୋ କାନ୍ଧରେ ମୁଣ୍ଡକୁ ପିଟିକି କେଁ କେଁ ହଉଛି। ଦେଖନ୍ତୁ ଏମିତି କ'ଣ ନିଦ ଆସେ? कौन सा? ମୋ ହାତକୁ କାମୁଡ଼ିବୁ ନା କ'ଣ? ପାଟି କରୁଛୁ? ରାତି ହେଲାଣି ତ, ଶୋଇପଡ଼। ରାତି ଏତେବେଳେ 1ଟା ହେଲାଣି। ଶୋଇପଡ଼। ଶୋଇପଡ଼। ରାତିରେ ଏମିତି ହେଲେ କେମିତି ଶୋଇବା? ପାଟି କରୁଛୁ?